ନମସ୍କାର, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ଦେଖିବା ଚାଉଳରେ ପ୍ରସ୍ତୁତ କ୍ଷୀରି। ଆଗକୁ ତ ମାର୍ଗଶିର ମାସ ଆସୁଛି, ଘରେ ଘରେ କ୍ଷୀରିର ବନା। ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ କ୍ଷୀରିର ରେସିପି ଦେଖାଉଛି। ପ୍ରଥମେ ଗାଈ ଘିଅ ଟିକେ ନେବା। ଦେଖନ୍ତୁ, ଘିଅଟା ତାତିଗଲାଣି। ଆମେ ଏଥର କାଜୁ କିସମିସଟା ଭାଜି ନେବା। ଦେଖନ୍ତୁ, କାଜୁ କିସମିସଟା ଭାଜି ହେଇଗଲାଣି। ଆସନ୍ତୁ ଆମେ ଆଉ ଟିକେ ଘିଅ ନେଇକି ତା ଦେହରେ ପ୍ରଥମେ ଚିନିଟା ପକେଇକି ଭାଜି ନେବା। ଦେଖନ୍ତୁ, ଟିକେ ଚିନି ଦେଇଦେବା। ଦେଖନ୍ତୁ, ଚିନିଟା ପୁରାପୁରି ଲାଲ ଲାଗିଲାଣି। ଆମେ ଏଥର ଚାଉଳଟା ପକେଇଦବା। ଚାଉଳଟା ଆମେ ଟିକେ ଚିନିରେ କିଛି ସମୟ ଭାଜି ନେବା, ଯାହାଦ୍ୱାରା କି ଚିନିର ଟିକେ କଲର ଆସିବ। ଦେଖନ୍ତୁ, ଚାଉଳଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥର ପାଣିଟା ଦେଇଦେବା। ପାଣିଟା ଦେଲା ପରେ ଚାଉଳଟା ଟିକେ ସିଝିଲେ ଆମେ କ୍ଷୀର, ମିଲ୍କ ପାଉଡର ଆଡ୍ କରିବା। ଦେଖନ୍ତୁ, ମୁଁ ଚାଉଳଟା, ଆପଣ କ୍ଷୀରି ଚାଉଳ ନେବେ, ଟିକେ ଛୋଟ ଛୋଟ ବାସ୍ନା ଚାଉଳଟାରେ କଲେ ଭଲ। ଟିକେ ଚାଉଳଟା ସିଝି ଆସିଲେ ଆମେ ଚିନି, ଲୁଣ ଆଉ ମିଲ୍କ ପାଉଡର, କ୍ଷୀରଟା ଦେଇଦେବା। ଦେଖନ୍ତୁ, ଚାଉଳଟା ଫୁଟିଲାଣି। ଆମେ ଏଥର ଲୁଣଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣଟା ଦେବା। ଦେଖନ୍ତୁ, ଆପଣ ଘରର ମେମ୍ବର ଅନୁଯାୟୀ ଆପଣ ଚାଉଳଟା ମେଜରମେଣ୍ଟ ନେବେ, ସେ ଅନୁସାରେ ଲୁଣ ଆଡ୍ କରିବେ। ତେଜପତ୍ରଟା ପକେଇବା। ଦେଖନ୍ତୁ, କ୍ଷୀରଟା ମଧ୍ୟ ମୁଁ ବସେଇଛି। ବଏଲ୍ କ୍ଷୀରଟା ମୁଁ ଦେବି, ଆପଣ ଚାହିଁଲେ ବି କଞ୍ଚା କ୍ଷୀରଟା ଦେଇପାରିବେ। ଦେଖନ୍ତୁ, ଚାଉଳଟା ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ଚାଉଳଟାକୁ ସିଝେଇ ଦେବେ। ଆସନ୍ତୁ ଆମେ ଏଥର କ୍ଷୀରଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କ୍ଷୀରଟା ତ ଭଲ ଭାବରେ ଦେଇ ଦେଇଛି। ତା ଦେହରେ ଟିକେ ମିଲ୍କ ପାଉଡର ମୁଁ ଆଡ୍ କରୁଛି। ଆପଣ ଚାହିଁଲେ ବି ମିଲ୍କ ପାଉଡର ଜାଗାରେ ଆପଣ ମିଲ୍କ ମେଡ୍ ବି ଦେଇପାରିବେ। ଦେଖନ୍ତୁ, ମିଲ୍କ ପାଉଡରଟା ମୁଁ ଟିକେ ପାଣିରେ ଗୋଳେଇକି ତା ଦେହରେ ମିଶେଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। କ୍ଷୀରିଟା ଫୁଟି ଆସିଲେ ଆମେ ଚିନିଟା ଦେବା। ଦେଖନ୍ତୁ, କ୍ଷୀରିଟା ହେଇ ଆସିଲାଣି। ଆମେ ଏଥର ଚିନିଟା ଦେଇଦେବା। ଦେଖନ୍ତୁ, ମେଜରମେଣ୍ଟ ଅନୁସାରେ ଆପଣ ଚିନି ନେବେ। ଭାଜିକି ରଖିଥିବା କାଜୁ କିସମିସଟା ବି ଦେଇଦେବା। ଏମିତି ଗୁଜୁରାତିଟାକୁ ମୁଁ ଗୁଣ୍ଡ କରି ରଖିଥିଲି, ସେଟା ବି ପକେଇ ଦଉଛି ବାସ୍ନା ପାଇଁ। ଏବଂ କ୍ଷୀରିଟା ତ ପ୍ରାୟ ହେଇଗଲାଣି। ଆପଣ ଏଇପରି ଭାବରେ ତାକୁ ଗୋଳେଇବେ, ନଚେତ୍ କ୍ଷୀରଟା ତଳୁ ଲାଗିଯିବ। ଟିକେ ଆଉ କ୍ଷୀରଟା ମରିଲା ପର୍ଯ୍ୟନ୍ତ ଗୋଳେଇବେ। ଦେଖନ୍ତୁ, କ୍ଷୀରିଟା ପୁରାପୁରି ହେଇଗଲାଣି। ତାতে ଟିକେ ଗାଈ ଘିଅ ଦେଇକି ଆମେ ଏହିପରି ଭାବରେ ଆପଣ ଚାଉଳର କ୍ଷୀରିଟା ପ୍ରସ୍ତୁତ କରିବେ। ଦେଖନ୍ତୁ, କ୍ଷୀରିଟା ପୁରାପୁରି ଥଣ୍ଡା ହେଇଗଲାଣି। ଆସନ୍ତୁ, ଆମେ ଏଥର ବାଢ଼ି ନେବା କ୍ଷୀରି। ଦେଖନ୍ତୁ, ମାର୍ଗଶିର ମାସ ଆଗକୁ ଆସୁଛି। ଆପଣମାନେ ଏହିପରି ଭାବରେ କ୍ଷୀରିଟା ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ଚାଉଳର କ୍ଷୀରିଟା ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ ଦିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।